ନୂଆଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ହୋଇଛି ରଣନୀତି। ଏଥିରେ ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକମାନେ ଯୋଗ ଦେଇଥିଲେ। ଆଗାମୀ 4ଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ବିଜେପିର କ'ଣ ରହିବ ରଣନୀତି ସେ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ବିଜେପିର ଏଥରର ନାରା ହେଉଛି ଅବ୍ କି ବାର୍ ଚାରସପା। ଅନ୍ଲାଇନ୍ ଅଧିକ ଅପଡେଟ୍ ପାଇଁ ଗଗନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଗଗନ, ନୂଆଦିଲ୍ଲୀରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ଏବଂ ଯାହା ସୂଚନା ଆସୁଛି ଯେ କିଭଳି ଭାବରେ ରଣନୀତି କରାଯିବ ଚାରିଶହ ପାର ଯାହା ଲକ୍ଷ୍ୟ ରଖାଯାଇଛି ବିଜେପି ପକ୍ଷରୁ। ଗତକାଲି ଦେଖିବେ ଦିଦି, ବିଜେପି ଯେଉଁ ହେଡ୍କ୍ୱାର୍ଟର ରହିଛି ବାକି ମୁଖ୍ୟ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ନିଶ୍ଚିତ ଭାବେ ପ୍ରତି ଯେ ନିର୍ବାଚନୀ ଫେଜ୍ ଯାଉଛି, ଦେଖିବେ ପ୍ରଥମ ଦୁଇଟି ଫେଜ୍ ପରେ ଅମିତ ଶାହ ରହୁଛି ଦେଖାଇଛନ୍ତି ଯେ ନିଶ୍ଚିତ ଭାବେ ପ୍ରଥମ ଦୁଇଟି ଫେଜ୍ରେ ହିଁ ସେମାନେ 100+ ବିଜ୍ଞାପନ ଦେଇଥିବେ ସିଟ୍ରେ ବିଜୟଲାଭ କରିବେ। ସେଭଳି ଭାବେ ଗତକାଲି ଯେହେତୁ ଥାର୍ଡ ଫେଜ୍ ଇଲେକ୍ସନ୍ ଥିଲା, ତେଣୁ କୋଉଠି କେତେ ପରସେଣ୍ଟେଜ୍ ଦେଇଛି ଏବଂ ନେକ୍ସଟ ଫେଜ୍ରେ ଯେଉଁସବୁ ରାଜ୍ୟରେ ଇଲେକ୍ସନ୍ ଅଛି ସେସବୁ ରାଜ୍ୟର ସ୍ଥିତି କ'ଣ, ସେ ବିଷୟରେ ନିଶ୍ଚିତ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଗୋଟେ ଆଲୋଚନା ହେଇଥିବା ନେଇ ଚର୍ଚ୍ଚା ହେଉଛି। ଯେତେ ନିଶ୍ଚିତ ଭାବେ ଆପଣ ସେ ପଟରେ ମଧ୍ୟ ଦେଖିପାରୁଥିବେ, ଅରୁଣ ସିଂ କଥା କୁହନ୍ତୁ, ସୁନୀଲ ବଂଶାଲ କଥା କୁହନ୍ତୁ, ଅନୁପ କଥା କୁହନ୍ତୁ, ଅସୀମ ଦେଶମୁଖଙ୍କ କଥା କୁହନ୍ତୁ, ତରୁଣ ଚୁପ୍ରଙ୍କ କଥା କୁହନ୍ତୁ, କିମ୍ବା ତାବଡେଙ୍କ କଥା କୁହନ୍ତୁ, ଅନେକ ଯେଉଁ ସେକ୍ରେଟେରୀ ରହିଛନ୍ତି ସମସ୍ତ ପ୍ରାୟ ସେ ବୈଠକରେ ଉପସ୍ଥିତ ଥିଲେ। ନିଶ୍ଚିତ ଭାବେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ମୁଁ କହିବି ସମ୍ପ୍ରାନ୍ତ ଗୋଟେ ବୈଠକରେ ମଧ୍ୟ ଆଲୋଚନା ହୋଇଥିବ, ଯେହେତୁ ସୁନୀଲ ବଂଶାଲ ମଧ୍ୟ ଅଛନ୍ତି, ଯିଏକି ନିର୍ବାଚନ ରହିଛନ୍ତି ପ୍ରଭାରୀ ସାଙ୍ଗରେ ସେ ରହିଛନ୍ତି। ପୂର୍ବରୁ ମଧ୍ୟ ଅରୁଣ ସିଂ ଓଡ଼ିଶା ଦାୟିତ୍ୱରେ ଥିଲେ ଏବଂ ନେକ୍ସଟ ଫେଜ୍ରେ ଯଦି ଆପଣ ଫୋର୍ଥ ଫେଜ୍ ଦେଖିବେ ଓଡ଼ିଶାର ମୁଖ୍ୟ ନିର୍ବାଚନ ରହିଛି, ତେଣୁ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆଲୋଚନା ହୋଇଯିବ ଏବଂ ଲଗାତାର ଭାବରେ ଇଏ ବୈଠକ ହେଉଛି। କେଉଁ ନା କହୁଛି ଯେ ଅତିପାର 400 ପାର ଯେଉଁ ଲକ୍ଷ୍ୟ ରଖାଯାଇଛି ତାକୁ ସାକାର କରିବା ପାଇଁ ଇଏ ମାନସ ମନ୍ଥନ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଗତକାଲି ହୋଇଛି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।